ହ୍ୟାଲୋ ଫ୍ରେଣ୍ଡ, ମୁଁ ମିଥୁନ। ଆଉ ନୂଆ ସକାଳ, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଶା କରେ ଆଜି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ମାନେ ଆଜି ଆମ କମ୍ପାନୀ ଛୁଟି, ଲିଭ୍। ଆଉ ଆଜି ତ ଡେ ସିଫ୍ଟଟା ମଧ୍ୟ, ଖାଲି ଡେ ସିଫ୍ଟଟା ଛୁଟି ଆଉ ନାଇଟ୍ ସିଫ୍ଟରେ ମୋର ଡ୍ୟୁଟି। ସେଥିପାଇଁ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରିବି। ଆଉ ମୁଁ ଏହା କହିବାକୁ ଚାହେଁ, ଆପଣ ଯଦି ନୂଆ ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ ବୋଲି ମୁଁ ଆଶା କରେ। ଆଉ ମୁଁ ଏତିକି କହିବି, ୱିଦାଉଟ୍ ସପୋର୍ଟରେ କେହି କେବେ କୌଣସି ବ୍ୟକ୍ତି ଆଗକୁ ଯାଇନାହାନ୍ତି। ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ଭାବେ ନିହାତି ମୁଁ ବି ଦିନେ ନାଇଁ ଦିନେ ଆଗକୁ କିଛି ଯିବି। ମୁଁ ଏମିତି ବ୍ଲଗର୍ ନୁହଁ ଯେ ଯିଏକି ଲବ ହାସଦା କି ମୁଁ ପୂର୍ତ୍ତି ଷ୍ଟାର୍ ନୁହଁ କି ମୁଁ ଆପଣଙ୍କୁ ଭଲ ଭଲ ବ୍ଲଗ୍ କରିକି ଦେଖାଇ ପାରେ। ମୁଁ ମୋ ମନ ଭିତରେ ମୁଁ ଭାବେ, ଆପଣ ଯଦି ମୋତେ ସପୋର୍ଟ କରିବେ, ମୁଁ ବି ଦିନେ ନା ଦିନେ ଲଭ ହାସଦା ଭାଇ ତ ଏମିତି ଗୋଟେ ବ୍ଲଗର୍, ଆପଣମାନେ ଜାଣିଥିବେ, ଆଫ୍ରିକା, ବାଂଲାଦେଶ, ଦୁବାଇ, ବାହାର ବାହାର କଣ୍ଟ୍ରିକି ଯାଇକି ଭିଡ଼ିଓ କରନ୍ତି। ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମଧ୍ୟ ଗୋଟେ ଫ୍ୟାନ୍ ବି ମୁଁ। ପ୍ରତ୍ୟେକ ଭିଡ଼ିଓ ମୁଁ ଦେଖେ, ଆପଣମାନେ ବି ଦେଖନ୍ତୁ। ଲଭ ହାସଦା ଆଫ୍ରିକାର ଲୋକମାନେ କେମିତି ରୁହନ୍ତି, କେମିତି ଚଳନ୍ତି, କ'ଣ ପିନ୍ଧନ୍ତି, କ'ଣ ଖାଆନ୍ତି, ସେଠି ୱିଦାଉଟ୍ ଗଭର୍ଣ୍ଣମେଣ୍ଟର କୌଣସି ବି ସୁବିଧା ନାହିଁ ଲୋକମାନେ, ହେଲେ ବି ସେଠି ଲୋକମାନେ କେମିତି ଜୀବନଯାପନ କରୁଛନ୍ତି, କେତେ ଖୁସିରେ ରହୁଛନ୍ତି, ସେ ଭାଇ ତାଙ୍କ ବ୍ଲଗ୍ରେ ସେ ସବୁ ଆମକୁ ଦେଖାଉଛନ୍ତି। ମୁଁ ପ୍ରତ୍ୟେକ ଭିଡ଼ିଓ ମୁଁ ଦେଖେ ଲବ ଭାଇଙ୍କର। ଲବ ଭାଇଙ୍କୁ ମୁଁ ଏତିକି କହିବି, ଭାଇ, ମୁଁ ତୁମର ଗୋଟେ ବଡ଼ ଫ୍ୟାନ୍। ଆପଣଙ୍କର ଜର୍ଣ୍ଣି ଏମିତି ଚାଲି ରହିଥାଉ। ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରେ, ଆପଣ ଯେଉଁ ଦେଶକୁ ବି ଯାହା ଯେଉଁଠି ଯାଉଛନ୍ତି, ଆପଣ ଭଲରେ ଯାଆନ୍ତୁ, ଭଲରେ ଫେରନ୍ତୁ। ଆଉ ମୁଁ ଏତିକି କହୁଛି। ଆଉ ମୋର ଭିଡ଼ିଓଟି ଏଇଆ କି ଆଜି ଆଉ ଆପଣମାନଙ୍କୁ ମୋ କମ୍ପାନୀ ମୁଁ ଦେଖେଇଥିଲି। ଆମେ କପଡ଼ା କମ୍ପାନୀରେ କାମ କରୁ। ଇଏ ହେଉଛି ସବୁ ମେସିନ୍। ଆଉ ଆଜି ତ ସଣ୍ଡେ, ମେସିନ୍ ଗୁଡ଼ିକ ବନ୍ଦ ଅଛି। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି ଆଜି ଟେକ୍ନିକ୍ ମେସିନ୍ର କେମିତି ଆଉ ସବୁ। ଚାଲନ୍ତୁ ଦେଖିବା, ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଦେଖେଇବି ମାନେ ଆମେ ମେସିନ୍ ଗୁଡ଼ିକୁ କେମିତି ଚଲାଉ। ଦେଖିପାରୁଥିବେ, ଇଏ ହେଉଛି ମେସିନ୍। ଏଇ ଦେଖନ୍ତୁ, କେତେ ଗୁଡ଼ିଏ ମେସିନ୍। ଆଉ ଆସନ୍ତୁ ଦେଖେଇବି ଗୋଟିଏ ମେସିନ୍। ଇଏ ଦେଖନ୍ତୁ, ଇଏ ହେଉଛି କପଡ଼ା ମେସିନ୍। ଇଏ ହେଉଛି କପଡ଼ା। ଦେଖନ୍ତୁ, ଇଏ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି କପଡ଼ା। ଏଇଠି ଆମର ଗୁରା ହୁଏ କପଡ଼ାଟା। ଏଠି ସିଲେଇ ହୁଏ, ବୁଣା ହୁଏ। ଏଠି ବୁଣି ହେଲା ପରେ ଏଇ ତଳେ ଦେଖିପାରୁଥିବେ, ଏଇଠି ଆମର କପଡ଼ାଟି ଗୁରେଇ ହୁଏ। ଦେଖନ୍ତୁ, ଏଇଠି ଇଏ ହେଉଛି। ଦେଖନ୍ତୁ, ଇଏ ହେଉଛି, ୟାକୁ କୁହନ୍ତି ତାର ବି ଆମେ କହିପାରିବା। ଇଏ ରିଡ୍, ଇଏ ହେଉଛି ଲିଡ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଲିଡ୍। ଏଇଟା କୁହନ୍ତି ଜାଲି। ଏଇ ଦେଖନ୍ତୁ, ଏଇଟା ହେଉଛି ଜାଲି। ଆଉ ମୁଁ ପଛପଟ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଇଏ ଦେଖିପାରୁଥିବେ, ଇଏ ହେଉଛି ପାଉ କୁହନ୍ତି ୟାଙ୍କୁ କୁହନ୍ତି। ଏଇ ଜିନିଷଟାକୁ କୁହନ୍ତି ପାଉ। ମାନେ ସୂତାର କ'ଣ କୁହନ୍ତି, ସୂତାର ବଡ଼, ମାନେ ପ୍ରାୟତଃ 1200 ମିଟର ଥାଏ ସେଠି। 1200 ମିଟରର ଏଇ ଯେଉଁ ସୂତା ପେଣ୍ଡୁଆ ପେଣ୍ଡୁ, ସେଇ ତାକୁ କୁହନ୍ତି ପାଉ। ତା ଭିତରୁ ଦେଖନ୍ତୁ, ଇଏ ହେଉଛି ସବୁ ସୂତା ଗୁଡ଼ିକ ଏଇଠୁ ବାହାରେ ୟା ଦ୍ୱାରା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଯେଉଁ ତାର ପାତ। ଏଇଟା ଦେଖିଥିବେ, ଏଇଠି ଅଛି ସେନ୍ସର ଲାଗିଛି। ଏଇ ପାତରେ ଲାଗିଛି ସେନ୍ସର। ଯଦି ଆପଣମାନେ କେମିତି ଜାଣିବେ ପ୍ରକୃତରେ ସୂତାଟେ ଛିଡ଼ିଲା ଆପଣମାନେ ଏତେ ସୂତା ଭିତ୍ତିରେ ଆପଣ କେଉଁ ସୂତା ଛିଡ଼ିଲା ବୋଲି କେମିତି ଜାଣିବେ? ମୁଁ ଭିଡ଼ିଓରେ ମୁଁ ଏଇଥିପାଇଁ ଜଣାଉଛି, ଆପଣମାନେ ଯଦି କେବେ ତାମିଲନାଡ଼ୁ ଏଗୁଡ଼ା ତାରି କମ୍ପାନୀକି ଆସ, ଯଦି ବି କାମ କର, ତାହେଲେ ଏ ଭିଡ଼ିଓ ଦ୍ୱାରା କିଛି ନା କିଛି ତ ଜାଣିଥିବେ, ଆପଣମାନେ ଶିକ୍ଷା ପାଇବେ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ମୋ ବ୍ଲଗ୍ରେ କିଛି ନା କିଛି ଆପଣମାନଙ୍କ ପାଖକୁ ବାର୍ତ୍ତାଟେ ପଠାଏ। ଆଉ ଦେଖନ୍ତୁ, ଇଏ ଦେଖିପାରୁଥିବେ, ଇଏ ହେଉଛି ପାତ। ୟାକୁ ଇଏ ହେଉଛି ଆମର 1 ନମ୍ବର, ଇଏ ଦେଖନ୍ତୁ 2 ନମ୍ବର, ଇଏ ହେଉଛି 3 ନମ୍ବର, ଇଏ ହେଉଛି 4 ନମ୍ବର। 4 ନମ୍ବର, 1 2 3 4 4। ଆଉ ଦେଖିପାରୁଥିବେ ଏଠି ଗୋଟେ ତାର ସବୁ ଟଙ୍ଗା ହେଇଛି। ଦେଖନ୍ତୁ, ଏଇଟା ହେଉଛି କାଠ, କାଠରେ ଗୋଟେ ମେସିନ୍ର, ପ୍ରାୟତଃ ଲୁହା ଆଉ କାଠରେ ମେସିନ୍ଟା ତିଆରି। ଆଉ ଇଏ ହେଉଛି 1 ନମ୍ବର, ଇଏ ହେଉଛି 2 ନମ୍ବର, ଇଏ ହେଉଛି 3, ଇଏ ହେଉଛି 4। ଯଦି ସୂତାଟା ଏଠି ଛିଡ଼େ, ତାହେଲେ ଏ ପାତ, ଏ ଦେଖିପାରୁଥିବେ, ଏ ପାତଟି ତଳକୁ ଖସିଯାଏ। ତଳକୁ ଖସିଗଲେ ଏଇ ଯେଉଁ ପାତଟା ଲାଗିଛି, ଏଥିରେ ସେନ୍ସର ଲାଗିଛି। ସେନ୍ସର ଲାଗିଥିବା ଦ୍ୱାରା ପାତଟି ତଳକୁ ଖସିଗଲେ ମେସିନ୍ଟି ଲାଇଟ୍ ଏଇଠି ଗୋଟେ ଥିବ, ଆପଣମାନଙ୍କୁ ଦେଖେଇବି, ରେଡ଼୍ କଲର୍ ଲାଇଟ୍ ଜଳିବ। ମାନେ ସୂତାଟା ଛିଡ଼ିଗଲେ, ଏଇଠୁ ଖସି ପଡ଼ିଲେ, ଏ ପାତରେ ଲାଗିଗଲେ, ଏଠି ସେନ୍ସର ଲାଇଟ୍, ସେନ୍ସର ଦ୍ୱାରା ଲାଇଟ୍ଟା ଜଳେ ଯେ ସୂତା ଛିଡ଼ିଗଲା ବୋଲି ଆମେ ଜାଣିପାରୁ। ସେଥିରୁ ଦେଖିବୁ କେଉଁ ପାତଟି, ଏଇ ଯେଉଁ ଆପଣମାନେ ଦେଖୁଥିବେ, ଏଇ ତଳ ପଟରୁ ଆମେ ହାତ ମାରିଦିଉ କେଉଁ ପାତଟି ତଳକୁ ଖସି ପଡ଼ିଛି। ତାପରେ ଆମେ ଜାଣୁ ଯେ ଭାଇ, ଏତେ ସୂତା ଭିତରେ ଆପଣ କେଉଁ ସୂତାଟା ଛିଡ଼ିଲା ଆପଣ କେମିତି ଜାଣିବେ? ସେ ଆମେ ଜାଣିପାରୁ ଯେ ସେ ପାତ ଦ୍ୱାରା ହିଁ ଜାଣିପାରୁ ପ୍ରକୃତରେ କେଉଁ, ତାପରେ ଜାଣିପାରୁ ଯେ କେଉଁ ସୂତାଟା ଛିଡ଼ିଲା ବୋଲି। ଆପଣଙ୍କୁ ଦେଖେଇବି ଆମେ ସୂତା କେମିତି ପାର କରୁ ଆଗକୁ। ସେ ହେଉଛି ଦେଖିପାରୁଥିବେ, ଇଏ ହେଉଛି ପଛପଟ, ଇଏ ହେଉଛି ଆଗପଟ, ଯେଉଁଠି କପଡ଼ା ସିଲେଇ ହେଉଛି। ଇଏ ହେଉଛି ଆଗପଟ, ଏପଟ ଦେଖନ୍ତୁ, ଇଏ ହେଉଛି ପଛପଟ। ପଛପଟେ ମୁଁ କହିଲି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଏଠି ଦେଖନ୍ତୁ 1 2 3 4 ନମ୍ବର, ଆଉ ଏଇଠି ଅଛି 1 2 3 4 4। ଆମେ ସୂତା ଟିକି ଭାଇ ଆପଣଙ୍କୁ ଦେଖେଇବି। 1, ଏଇ ଦେଖିପାରୁଥିବେ, ଇଏ ହେଉଛି ବୁସି, ୟାକୁ ତାମିଲରେ କୁହନ୍ତି ବୁସି। ବୁସି ୟା ଦ୍ୱାରା ଆମେ ସୂତାଟିକୁ ବାହାର କରୁ। ମାନେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ସୂତାଟି, ଦେଖିପାରୁଥିବେ, ଇଏ ହେଉଛି ବୁସି କୁହନ୍ତି, ବୁସି। ୟା ଦ୍ୱାରା ଆମେ ସୂତାଟିକି ଟାଣିକି ବାହାରୁ। ଦେଖନ୍ତୁ, ଅଗରେ ଟିକେ ଗ୍ୟାପ୍ ଭଳିଆ, ଯେଉଁ ଆମର ମୁଚି ଯେଉଁ ଚପଲ ସିଲେଇ କରନ୍ତି ଆପଣମାନେ ଦେଖିଥିବେ, ସେମିତିକା ଜିନିଷଟି ଇଏ। ସେ ଦ୍ୱାରା ଆମେ ସୂତାଟିକି ଟାଣିକି ପାର କରୁ। ମୁଁ କହିଥିଲି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଆପଣମାନେ ଭାବୁଥିବେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କ'ଣ? ମାନେ ଏଠି ଅଛି ଦେଖନ୍ତୁ 1 2 3 4। ମୁଁ ଆଉ ଥରେ ମୁଁ ଭିଡ଼ିଓରେ କହୁଛି ଏଇଥିପାଇଁ ଯେ ଆପଣମାନେ ଦେଖ ଆଉ ଜାଣ କେମିତିକା ମେସିନ୍। ଆଉ ଇଏ ହେଉଛି 2, ସରି, ଇଏ ହେଉଛି 4 3 2 1, 1 2 3 4 ନମ୍ବର, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। 1 3 ଗୋଟିଏ 2ଟା ସୂତା 1 ନମ୍ବର। ଆଉ ମୁଁ କହୁଥିଲି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। 1 3 1 ସୂତା, 3 ନମ୍ବର ସୂତା ଗୋଟିଏ ଜାଲି, ଏଇ ଦେଖନ୍ତୁ ଜାଲି ଏଇଠି ପାର ହୁଏ। ଆଉ 2 ନମ୍ବର, 4 ନମ୍ବର ଗୋଟିଏ। ଆଉ ସେଠି ଆମେ ୟା ଦ୍ୱାରା ଦେଖନ୍ତୁ, ଇଏ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏ ସୂତାଟିକୁ ମୁଁ ଟାଣିକି ଦେଖାଉଛି ଆପଣମାନଙ୍କୁ। ଏଇ ଦେଖିପାରୁଥିବେ, ଇଏ ଲାଗିଲା ଦେଖନ୍ତୁ, ଏଇ ଏମିତି କରିକି ଆମେ ଟାଣିକି ବାହାର କରୁ ଏପଟରୁ, ଏ ପଛପଟରୁ ଆଗ ପଟକୁ ଆମେ ୟା ଦ୍ୱାରା, ୟା ସାହାଯ୍ୟରେ ଆମେ ଆଗକୁ ବାହାର କରୁ। ଆଉ ମୁଁ ଦେଖେଇବି, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସରି ନାଳା। ଆଉ ଇଏ ଦେଖନ୍ତୁ ଗୋଟେ କାଠରେ ତିଆରି, ଏପଟ ମୁନିଆ, ଏପଟ ବି ମୁନିଆ, ଗୁଜିଆ ମାନେ ମୁନିଆ। ଦେଖନ୍ତୁ, ଇଏ ହେଉଛି ନାଳା। ଏ ଯେଉଁ ସୂତା ଆପଣଙ୍କୁ ଦିନେ ଦେଖେଇଥିଲି, ସୂତା କେମିତି ଗୁରା ହୁଏ, ତାର କ୍ୟାଣ୍ଡେଲ୍ ଗୁଡ଼ିକ, କ୍ୟାଣ୍ଡେଲ୍ ମାନେ ଦେଖିପାରୁଥିବେ, ଏଇ ଦେଖନ୍ତୁ ଏଇ ମଝିରେ ଯେଉଁ ଲାଗିଛି କ୍ୟାଣ୍ଡେଲ୍, ଏ ଦେଖନ୍ତୁ ଏ ଅଗରେ ସୂତାଟି ବାହାରେ ଏମିତି ଏମିତି। ଇଏ ହେଉଛି କ୍ୟାଣ୍ଡେଲ୍। ଆପଣମାନଙ୍କୁ ଖୋଲିକି ଦେଖେଇବି। ଆପଣମାନଙ୍କୁ ଦେଖାଉଥିଲି, ଇଏ ହେଉଛି ଦେଖନ୍ତୁ କ୍ୟାଣ୍ଡେଲ୍, ୟାକୁ କୁହନ୍ତି କ୍ୟାଣ୍ଡେଲ୍। ଯେଉଁ ଆପଣମାନେ ଦେଖିଥିବେ, ଏଇ ପଛପଟେ ଅଛି ଦେଖନ୍ତୁ। ଏଇ ଯେଉଁ ମେସିନ୍ଟି, ଏଇ ଯେଉଁ ସିଧାର ମେସିନ୍ଟି, ଏଇଥିରେ ସିଏ ଗୁରା ହୁଏ, ତାକୁ କୁହନ୍ତି କ୍ୟାଣ୍ଡେଲ୍। ଆଉ ଏଇ କ୍ୟାଣ୍ଡେଲ୍, ଇଏ ହେଉଛି ନାଳା। ଏଇଠି ଆମେ ଏମିତି କରି ଏମିତି ତାକୁ ଲଗାଉ। ଏ ସୂତା କ୍ୟାଣ୍ଡେଲଟା ୟା ମଝିରେ ରୁହେ। ଆଉ ଏଇଠି ଦେଖିପାରୁଥିବେ, ଏପଟ ଦେଖନ୍ତୁ, ଏଇଠି ଆମେ ସୂତା ଟିକି ୟା ଦ୍ୱାରା ପାର କରୁ। ତାପରେ ମୁଁ ଦେଖେଇବି ଆପଣଙ୍କୁ। ତାପରେ ମେସିନ୍ଟିକୁ ଆମେ ଏମିତି କଲା ପରେ ଆମେ ଏଇ ଭିତରେ ଲଗେଇକି ଆମେ ନାଳା ଟିକେ ଏପଟକୁ ଲଗେଇଥାଉ। ଇଏ ହେଉଛି ଗ୍ରୀନ୍, ଇଏ ରେଡ଼୍, ଇଏ ୟେଲୋ। ଇଏ ମେସିନ୍ ଷ୍ଟପ୍ ହୁଏ, ୟା ଦ୍ୱାରା ମେସିନ୍ ଷ୍ଟାର୍ଟ ହୁଏ, ଚାଲେ। ଆଉ ଇଏ ହେଉଛି ମେସିନ୍ ଟିକେ ସାଇଜ୍ କରିବା ପାଇଁ ଲେବୁଲ୍। ଆଉ ତାପରେ ଦେଖନ୍ତୁ, ଇଏ ହେଉଛି ନାଳା, ଯିବା ଆସିବା କରେ। ୟା ଏପଟ ସେ ବେଲ୍ଟ ଦେଖିପାରୁଥିବେ, ଇଏ ବେଲ୍ଟ, ଇଏ ୟାକୁ କୁହନ୍ତି ହ୍ୟାଣ୍ଡେଲ୍। ଇଏ ଥରେ ଛାଟି ଦିଏ ଏପଟକୁ, ଦେଖନ୍ତୁ ଏପଟ ଇଏ ଛାଟିବ ସେପଟ। ମାନେ ଏ ନାଳା ଯେଉଁ ମୁଁ ଦେଖେଇଲି, କ୍ୟାଣ୍ଡେଲ୍ ଲାଗିଛି ଯେଉଁ ନାଳା, ସିଏ ଏପଟ ସେପଟ ଏପଟ ସେପଟ ହୁଏ। ତାପରେ ଯାହାଦ୍ୱାରା କି ଏଇଟା ଦେଖନ୍ତୁ ଜାଲି, ଜାଲି ଏଇଟା ଏଇଥିରେ ଲାଗିଛି ଜାଲି। ଦେଖନ୍ତୁ, ଏଇଟା ହେଉଛି ଜାଲି। ଇଏ ଏ ଯେଉଁ ଏପଟ ସେପଟ ହେଲାବେଳେ ୟା ମଝିରେ ଗୋଟେ ଦେଖିପାରୁଥିବେ, ଇଏ ଗୋଟେ ସୂତା ଯାଏ ଏପଟ ସେପଟ। ଇଏ ଆସିକି ଏହାକୁ ଚାପେ ଏଇଠି, ମାନେ ବୁଣେ କପଡ଼ାଟିକୁ ପାଖରେ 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 କରି। ଏଇଟା ହୁଏ, ଏପଟଟା କପଡ଼ା ସିଲେଇ ହୁଏ, ମାନେ ବୁଣି ହେଇଯାଏ। ଇଏ ହେଉଛି ସୂତା। ଆଉ ମୁଁ କହିବି, ଇଏ ହେଉଛି ସୂତା। ଆଉ ଏପଟ ଦେଖନ୍ତୁ, ସେପଟରୁ ସୂତା ଆସୁଛି, ଏଇଠି ବୁଣି ହୁଏ। ଇଏ ଯିବ ତଳକୁ, ଇଏ ଯିବ ଉପରକୁ, ଇଏ ଯିବ ତଳକୁ, ଇଏ ଯିବ ଉପରକୁ। ଇଏ ଅଛି ଏବେ ଉପରକୁ, ଦେଖନ୍ତୁ ନାଳା ଅଛି ଏପଟରେ। ଆଉ ଇଏ ଯିବ ଉପରକୁ, ଆସିଲେ ନାଳା ଆସିବ ଏପଟ। ତା ଭିତରେ ଇଏ ଏପଟ ସେପଟ, ଇଏ ଉପର ତଳ ଉପର ତଳ, ଇଏ ଥରେ ଲେଖାଏ ପାଖକୁ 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 ଜକାଏ। ଆଉ ଏମିତି କପଡ଼ା ବୁଣି ହୁଏ ଆମ ମେସିନ୍ରେ। ଆଉ ଏ ତଳେ ଦେଖିପାରୁଥିବେ, ଏଠି ହେଉଛି ଆମର କପଡ଼ାଟା ଯେତେ ମିଟର ହୁଏ, 100 ମିଟରରେ ଥରେ ଆମେ କାଟୁ ପିସ୍କି। ଆଉ ଆମେ ମିଟରଟିକୁ ଜାଣୁ ଯେ ଏଇ କଲର୍, ଗୋଟେ ଗୋଟିଏ କଲର୍ ଦିଆ ହେଇଥାଏ, କଲର୍କୁ କଲର୍, ଗୋଟେ 100 ମିଟରରେ ଗୋଟିଏ କଲର୍ ଦିଆ ହେଇଥାଏ। ଆଉ ଆମେ ସେ କଲର୍ ଦ୍ୱାରା ଜାଣିପାରୁ ଯେ 100 ମିଟର ହେଇଗଲା ବୋଲି। ତା ଭିତରେ ଆମେ କଲର୍ ପାଖରେ ଆମେ କାଟି ଦେଇଥାଉ, କାଟି ଦେଉ। ତାପରେ ପିସ୍କି ଦେଖନ୍ତୁ ନେଇକି ଆସିକି ଆମେ ଏଇଠି ରଖି, ଏଠି ଦେଖନ୍ତୁ କେତେ ପିସ୍, 100 ମିଟରରେ ଥରେ ଆମେ କାଟୁ, ଏଇଠି ସବୁ ରଖୁ। ଆଉ ମୁଁ ଆଜିକାର ଭିଡ଼ିଓଟି ଅଧିକ ଲମ୍ବା ହେଇଯାଉଛି। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟିକିନିକି ମୁଁ ଦେଖେଇବି। ଆଉ ମୋ ତରଫରୁ ଏତିକି, ଆଜିର ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you, bye bye, Jay Jagannath.